ଗଣିତମାଳା କାଳାଂଶରେ ସମସ୍ତ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ତମେ ଜାଣିଥିବ ସ୍ଥାନୀୟ ମାନରେ ଏକକ ଦଶକ ସବୁ ପଢ଼ିଛ। ତାହେଲେ 23ରେ 14 ନମ୍ବର ଯେଉଁ ଅଛି 23ରେ 3ର ମୂଲ୍ୟ କେତେ, 2ର ମୂଲ୍ୟ କେତେ? 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍? ତାହେଲେ ଆମେ ଜାଣିବା 2ରେ 3 23 ବା 2 10 3 1 2 10 3 1 ସମାନ 23। ତାହେଲେ 10 ଘରେ 2 ଥିବାରୁ 2 10 ବା 20, 3 1 ଘରେ ଥିବାରୁ 3ର ମୂଲ୍ୟ 3 1 ବା 3, 2ର ମୂଲ୍ୟ 20, 3ର ମୂଲ୍ୟ 3 1 ବା 3। ତାଠାରୁ ସେ କେତେ କମ୍ ନା 20 ଫେଡ଼ାଣ 3 ସମାନେ 17ଟା। ତମେ କାଠି ନେଇକି ୟାକୁ ପରୀକ୍ଷା କରିପାରିବ। 20ଟା କାଠି ନେଇଯିବ, 3ଟା କାଠି ନେଇଯିବ। 20ରୁ 3ଟା କାଠି ଲୁଚେଇ ଦେବ, ଆଉ ବଳିବ 17ଟା। ଡିଆସିଲି କାଠି ନେଲେ ତମେ କରିପାରିବ। ଦେଖ କେମିତି ଧାରାରେ ଲେଖା ହେଇଛି। 14 ନମ୍ବର ଧାରାରେ ଲେଖା ହେଇଛି 23ରେ 3ର ମୂଲ୍ୟ 3 1 ବା 3, 2ର ମୂଲ୍ୟ 2 10 ବା 20, ତାଠାରୁ କମ୍ ସମାନ 20 ଫେଡ଼ାଣ 3 ସମାନ 17। ଅତଏବ 2ର ମୂଲ୍ୟ ଠାରୁ 3ର ମୂଲ୍ୟ 17 କମ୍। ତାପରେ ଆମେ ଦେଖିବା 15 ନମ୍ବର। ପିଲାମାନେ ଦେଖିବା, ତୁମ ପାଖରେ 15ଟି କୋଳି ଥିଲା। ତୁମ ମା ତୁମକୁ ଆଉ 4ଟି କୋଳି ଦେଲେ। ତୁମର ମୋଟ କେତୋଟି କୋଳି ହେଲା? ତାହେଲେ 15ଟା କାଠି ନେଇଯିବା, ମା ଦେଲେ 4ଟା। 15ରେ 4 ମିଶେଇ ଦେବା। 15 ପରେ 16 17 18 19, ଆମର 19ଟା କାଠି ହେଇଗଲା। ତାକୁ ଧାରାରେ କେମିତି ଲେଖିବା ନା, ତୁମ ପାଖରେ କୋଳି ଥିଲା ସମାନ 15ଟି, ମା ଦେଲେ ତୁମକୁ କୋଳି ସମାନ 4ଟି। ତୁମର ମୋଟ କୋଳି ହେଲା 15 ମିଶାଣ 4 ସମାନେ 19ଟି। ଅତଏବ ତୁମର ମୋଟ 19ଟି କୋଳି ହେଲା। ତମେ ୟାକୁ ଡିଆସିଲି କାଠି ନେଇକରି କିମ୍ବା ଆଇସ୍କ୍ରିମ୍ କାଠି କିମ୍ବା ଗୋଡ଼ି ନେଇକରି ବି ପରୀକ୍ଷା କରିପାରିବ।